ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଉଷାରାଣୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଅମୃତଭଣ୍ଡାର ସନ୍ତୁଳା। ଏଠି ଦେଖନ୍ତୁ, ଅମୃତଭଣ୍ଡାର ସନ୍ତୁଳା ପାଇଁ ମୁଁ ଗୋଟେ ଅମୃତଭଣ୍ଡା 200 ଗ୍ରାମକୁ ଛୋଟ ଛୋଟ କରି ଭଲ ଭାବରେ କାଟି ଦେଇଛି। କଞ୍ଚା ଲଙ୍କା ଦୁଇଟାକୁ କାଟିକି ରଖିଦେଇଛି। ରସୁଣ 4ରୁ 5 ଫଗଡ଼ା କାଟିକି ରଖିଦେଇଛି। ଭୃଷଙ୍ଗ ପତ୍ର ଅଳ୍ପ ଏବଂ ଧନିଆ ପତ୍ର ଅଳ୍ପ, ଟମାଟୋ ଗୋଟେ କାଟିକି ଭଲ ଭାବରେ ଛୋଟ ଛୋଟ କରି ରଖିଦେଇଛି। ଏପଟେ ଏକ ବାଉଲରେ 50 ଗ୍ରାମର ଭଜା ମୁଗ ଡାଲିକୁ ମୁଁ ଧୋଇକି ରଖିଦେଇଛି। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡାର ସନ୍ତୁଳା। ଚାଲନ୍ତୁ, ଯେହେତୁ ମୁଁ କଞ୍ଚା ବଘରା କରୁଛି, ଏଠି ଅଧା ଚାମଚ ତେଲ ଗରମ ହେଇସାରିଲାଣି। ପଞ୍ଚ ଫୁଟଣ ମୁଁ ପକାଇଦେଲି। କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଏହି ସମୟରେ ପକାଇଦେଲି। ଭୃଷଙ୍ଗ ପତ୍ର ମଧ୍ୟ ଏହି ସମୟରେ ପକାଇଦେଲି। କଟା ରସୁଣକୁ ମଧ୍ୟ ପକାଇ ଦେଇ ଟିକେ ରସୁଣ ଭାଜି ହେଲା ପରେ କାଟିକି ରଖିଥିବା ଅମୃତଭଣ୍ଡାକୁ ପକାଇଦେଲି। ଏପଟେ ଭଜା ମୁଗ ଡାଲିକୁ ମଧ୍ୟ ପକାଇ ଭଲ ଭାବେ ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇ ହେଇଗଲା। ଏହି ସମୟରେ ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ତାକୁ ପକାଇ ଟିକେ ଆଉ ଥରେ ଗୋଳେଇ ଦେବେ। ତାପରେ 3ରୁ 4 କପ୍ ପାଣି ଆଡ଼୍ କରିଦେବେ। 3-4 କପ୍ ପାଣି ଆଡ଼୍ କରିସାରିବା ପରେ ତାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ତାପରେ ମୁଁ ଏକ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ମନେ ରଖନ୍ତୁ ସାଙ୍ଗମାନେ, ସିଝିବା ଅଧା ଠି ସେଠି ଟମାଟୋ, କାଟିକି ରଖିଥିବା ଟମାଟୋକୁ ପକାଇଦେବେ। ବର୍ତ୍ତମାନ ମୁଁ ଟମାଟୋ ଆଡ଼୍ କରିଦେଲି। ତାପରେ ତାକୁ ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଢାଙ୍କୁଣୀ ଖୋଲି ଦେଖିବା ଆମ ଅମୃତଭଣ୍ଡା ସନ୍ତୁଳା କିପରି ହେଇଛି। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ଭାବରେ ସିଝିଯାଇଛି। ଏହି ସମୟରେ 4ରୁ 5ଟି ବଢ଼ି, ଭାଜିକି ରଖିଥିବା ବଢ଼ି ମୁଁ ଏବେ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଗୋଳେଇ ଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡାର ସନ୍ତୁଳା। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାର ସନ୍ତୁଳାକୁ ରୁଟି ସହିତ ପରସି ଦେଉଛି। ଆପଣମାନେ ପରଟା ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣ ଯେଉଁଥିରେ ବି ଖାଇପାରିବେ। ବହୁତ ସୁଆଦିଆ, ଟେଷ୍ଟି ମଧ୍ୟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇ ଅମୃତଭଣ୍ଡା ସନ୍ତୁଳାକୁ ଆପଣଙ୍କର ସାଙ୍ଗସାଥି, ପରିବାର ସମସ୍ତଙ୍କ ସହିତ ସେୟାର କରନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ, ନିଶ୍ଚିନ୍ତ ନିଜକୁ ଖୁସି ଲାଗିବ। ଅତି କମ୍ ସମୟରେ, ସହଜ ଉପାୟରେ ଜଲ୍ଦି ଏ ରେସିପିଟି ନିଶ୍ଚୟ ଆପଣ